Hello everyone, welcome to my YouTube channel Pooja's Flavour House. ଆଜି ମୁଁ ଚିକେନ୍ ବିରିୟାନୀର ରେସିପି ମୁଁ ସେୟାର କରିବି, କେମିତି ଖୁବ୍ ସହଜରେ ଓ କମ୍ ସମୟରେ ଚିକେନ୍ ବିରିୟାନୀ ବନେଇବେ ହୋଟେଲ ରେଷ୍ଟୁରାଣ୍ଟ ଭଳି ଏକ୍ଜାକ୍ଟ ଟେଷ୍ଟ ରହିବ। ତ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଏଇ ଭାଗ ମାପରେ ବନାନ୍ତୁ। ଦେଖିବେ କେତେ ଇଜିଲି ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ ବନିକି ରେଡ଼ି ହୋଇଯିବ ଆଉ ଥରେ ଖାଇଲା ପରେ ଆପଣ ଏମିତି ବାରମ୍ବାର ବନେଇବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତା ଆଗରୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚିକେନ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ପିଆଜକୁ ପୁରା ପତଲା ପତଲା ଭାବରେ କାଟି ନେବା, ପୁରା ଫାଇନଲି ଚପ୍ କରିନେବା। ମୁଁ ଏଠି 10ଟି ବଡ଼ ବଡ଼ ପିଆଜକୁ ଫାଇନଲି ଚପ୍ କରି ନେଇଛି। ତାପରେ ମୁଁ କରେଇ ବସେଇ ତେଲ ଢାଳି ଅଧା ପିଆଜକୁ ମୁଁ କଡ଼ା କରି ଭାଜି ନେବି। ତେଲ ଗରମ ହେଇ ଆସିଲା ପରେ ପିଆଜକୁ ତେଲରେ ଫ୍ରାଏ ହେବା ପାଇଁ ପକେଇ ନେବା। ପିଆଜକୁ ପୁରା କଡ଼ା ଭାବରେ ଭାଜି ନେବା। ବର୍ତ୍ତମାନ ପିଆଜ ଗୁଡ଼ିକ କଡ଼ା ହେଇକି ଭାଜି ଆସିଲାଣି। ବର୍ତ୍ତମାନ ପିଆଜକୁ କାଢ଼ି ନେବା ଆଉ ଗୋଟେ ଜାଗାରେ କାଢ଼ି ନେଇ ତାକୁ ମେଲେଇକି ରଖିଦେବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ଆସନ୍ତୁ ଜାଣିନେବା। ପ୍ରଥମେ 300 ଗ୍ରାମ ଦହି ନେଇକି ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦହି ଭଲ ଭାବରେ ଫେଣ୍ଟି ନେଇ ସାରିବା ପରେ ଏଥିରେ ଲଙ୍କା ଗୁଣ୍ଡ ଦେଢ଼ ଚାମଚ ପକାଇ ନେଇଛି। ତାପରେ ଭଜା ଜିରା ଗୁଣ୍ଡ 1 ଚାମଚ ପକାଇ ନେଇଛି। ଧନିଆ ଗୁଣ୍ଡ 1 ଚାମଚ ପକାଇ ନେଇଛି। ତାପରେ ଚିକେନ୍ ମସଲା 1 ଚାମଚ ପକାଇ ନେଇଛି। ତାପରେ 2 ଫାଳ ଲେମ୍ବୁକୁ ଭଲ ଭାବରେ ମୁଁ ଚିପୁଡ଼ି ନେଇଛି। ବିରିୟାନୀ ମସଲା 1 ଚାମଚ ପକାଇ ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇ ନେଇ ଚିକେନକୁ ପକାଇ ନେଇଛି। ମୁଁ ଏଥିରେ 1.5 କେଜି ଚିକେନ ବ୍ୟବହାର କରିଛି। ବର୍ତ୍ତମାନ ଚିକେନକୁ ଭଲ ଭାବରେ ଗୋଳେଇ ନେବା। 2 ଚାମଚ ରସୁଣ ପେଷ୍ଟ, 1 ଚାମଚ ଅଦା ପେଷ୍ଟ ପକାଇ ନେବା। 1 ବଡ଼ ଚାମଚ କସ୍ତୁରୀ ମେଥି ପକାଇ ନେବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। କଞ୍ଚା ପିଆଜ ଓ ଭଜା ପିଆଜକୁ ପକାଇକି, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଗୋଳାଇ ନେବା। ତାପରେ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବା। ନେକ୍ସଟ ଆମେ ଚାଉଳକୁ ବତୁରିବା ପାଇଁ ଛାଡ଼ିବା। ମୁଁ ଏଠାରେ 750 ଗ୍ରାମ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ବତୁରିବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା, ତେବେ ଚାଉଳଟି ଭଲ ଭାବରେ ଫୁଲି ଯାଇଥିବ। ତାପରେ କରେଇ ବସେଇ ଆମେ ସେଇ ପିଆଜ ଭଜା ତେଲରେ ଅଳ୍ପ ଚିନି ପକାଇ ନେବା। ଚିନିଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ତେଜପତ୍ର, ଖଡ଼ା ମସଲା, ଗୋଟା ଜିରାକୁ ପକାଇ ନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏଥିରେ ମୁଁ 2 ବଡ଼ ଚାମଚ ରସୁଣ ପେଷ୍ଟ ଓ 1 ବଡ଼ ଚାମଚ ଅଦା ପେଷ୍ଟକୁ ପକାଇ ନେଇ ଭଲ ଭାବରେ କଷି ନେବା। ବର୍ତ୍ତମାନ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେଇ ଭଲ ଭାବରେ ମସଲାକୁ କଷି ନେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଚିକେନ୍ ମସଲା ପକାଇ ନେବା। ତାପରେ ବିରିୟାନୀ ମସଲା ପକାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆଉ ଟିକେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲା କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିଥିବା ଚିକେନକୁ ପକାଇ ନେବା। ଆମର ମ୍ୟାରିନେସନ୍ ଅଧଘଣ୍ଟା ହୋଇଯାଇଛି। ବର୍ତ୍ତମାନ ଆମେ ମ୍ୟାରିନେସନ୍ ଚିକେନକୁ ମସଲା କଷାରେ ପକାଇ ନେବା। ଅଳ୍ପ ଗୋଟେ ଗିନା ପାଣି ଦେଇ ମାଂସଟିକୁ ଭଲ ଭାବରେ ଗୋଳାଇ ନେବା। ଚିକେନଟିକୁ ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ ଘୋଡ଼ାଇ ଦେବା। ମାଂସ କଷା ରେଡ଼ି ହେଉ ହେଉ ଆମେ ଏପଟେ ଭାତକୁ ବସାଇ ନେବା। ପାଣି ଗରମ ହେଇ ଆସିଲା ପରେ ଆମେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆମର ଜାଇତ୍ରୀ ଫୁଲ ସବୁ ଖାଡ଼ା ମସଲାକୁ ପକାଇ ନେବା। ତାପରେ ପୁଦିନା ପତ୍ରକୁ ପକାଇ ନେବା। ଲେମ୍ବୁକୁ ଚିପୁଡ଼ି ଚୁପା ସହ ପାଣିରେ ପକାଇ ନେବା। ମୁଁ 2 ଫାଳ ଲେମ୍ବୁକୁ ଚୁପା ସହ ଚିପୁଡ଼ି ପକାଇ ନେଇଛି। ତାପରେ କଟା ଧନିଆ ପତ୍ରକୁ ପକାଇ ନେବା। 1 ଚାମଚ ତେଲକୁ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଘୋଡ଼େଇ ଦେବା। ପାଣି ଫୁଟି ଆସିଲା ପରେ ଆମେ ଚାଉଳକୁ ବତୁରିବା ପାଇଁ ରଖିଥିଲେ, ତାକୁ ଆମେ ଭଲ ଭାବରେ ଧୋଇକି ଚାଉଳକୁ ପାଣିରେ ପକାଇ ନେବା। ଏଥିରେ ଅଳ୍ପ ଟିକେ କେଉଡ଼ା ୱାଟର୍ ପକାଇ ନେବା, ସ୍ମେଲ୍ ଭଲ ଆସିଥାଏ। ଦେଖନ୍ତୁ ବର୍ତ୍ତମାନ ଭାତ ଟକମକ ହେଇ ଫୁଟି ଆସିଲାଣି। ତାକୁ ଚଟୁ ମାଧ୍ୟମରେ ଥରେ ଘାଣ୍ଟି ନେବା। ବର୍ତ୍ତମାନ ଆମର ଚିକେନ୍ କଷା ରେଡ଼ି ହୋଇଯାଇଛି। ଚିକେନ୍କୁ ଆମେ 90% କୁକ୍ କରିବା, ଆଉ 10% ବିରିୟାନୀକୁ ଦମ୍ ଦେଲାବେଳେ ଆଉ 10% କୁକ୍ ହେଇଯିବ। ବର୍ତ୍ତମାନ ଚାଉଳକୁ ଆମେ ଚେକ୍ କରିନେବା। ଦେଖନ୍ତୁ ମଝିରେ ପ୍ରେସ୍ କଲେ ଦବି ଯାଉଛି ଓ ଖଣ୍ଡି ଯାଉଛି। ରାଇସ୍କୁ ମଧ୍ୟ ଆମେ 90% କୁକ୍ କରିବା, ଆଉ 10% ଛାଡ଼ିଦେବା, ଦମ୍ରେ କୁକ୍ ହେବ। ବର୍ତ୍ତମାନ ଆମେ ଭାତକୁ ଗୋଡ଼େଇ ନେଇଛେ। ଗୋଡ଼େଇ ନେବା ପରେ ଆମେ ଭାତକୁ ଏହିପରି ଭାବରେ ଅଲଗା ଅଲଗା ଥାଳି କରି ଭାତକୁ ଆମେ କାଢ଼ି ନେବା। ତେବେ ଆମର ଭାତଟି ଖିଲା ଖିଲା ରହିବ। ବର୍ତ୍ତମାନ ଦମ୍ ଦେବା ପାଇଁ ପ୍ରସ୍ତୁତି କରିବା। ପ୍ରଥମେ ଯେଉଁ ପାତ୍ରରେ ଦମ୍ ଦେବା ସେଥିରେ ଅଳ୍ପ ଘିଅ ନେଇ ପାତ୍ରର ସବୁଆଡ଼େ ଘିଅକୁ ଲଗାଇ ନେବା। ଘିଅ ଲଗାଇଲେ କ'ଣ ହେବ ନା ଯେ ଭାତଟି ତଳେ ଲାଗିକି ପୋଡ଼ିଯିବ ନାହିଁ। ବର୍ତ୍ତମାନ ଆମେ ଚିକେନ୍ ଗ୍ରେଭିକୁ ତଳ ପାର୍ସନରେ ଦେବା। ଗ୍ରେଭି ଦେଇ ସାରିଲା ପରେ ଗୋଟେ ଲେୟାର ଭାତ ଦେବା। ଗୋଟେ ଲେୟାର ଭାତ ଦେଇ ସାରିଲା ପରେ ଆଉ ଗୋଟେ ଲେୟାର ଚିକେନକୁ ପକାଇ ନେବା। ତାପରେ ଏଥିରେ ଭାଜି ରଖିଥିବା ଭଜା ପିଆଜକୁ ପକାଇ ନେବା, ପୁଦିନା ପତ୍ରକୁ ପକାଇ ନେବା, ଧନିଆ ପତ୍ରକୁ ପକାଇ ନେବା। ତାପରେ ଆଉ ଗୋଟେ ଲେୟାର ଭାତ ପକାଇ ନେବା। ଗୋଟେ ଲେୟାର ଭାତ ପକାଇ ସାରିଲା ପରେ ଆଉ ଗୋଟେ ଲେୟାର ଚିକେନ୍ କଷା ପକାଇ ନେବା। ପୁଣି ତାପରେ ଭଜା ପିଆଜକୁ ପକାଇ ନେବା, ବିରିୟାନୀ ମସଲାକୁ ପକାଇ ନେବା, କଟା ଧନିଆ ପତ୍ରକୁ ପକାଇ ନେବା, ପୁଦିନା ପତ୍ରକୁ ପକାଇ ନେବା। ପୁଣି ଆଉ ଗୋଟେ ଲେୟାର ରାଇସ୍ ଦେବା। ଏହିପରି ଭାବରେ ଲେୟାର ଗୁଡ଼ିକୁ କରିନେବା ସେମ୍ ପ୍ରୋସେସ୍ରେ। ଲାଷ୍ଟରେ ଆମେ ଭଜା ପିଆଜକୁ ପକାଇ ନେବା, କଟା ଧନିଆ ପତ୍ର, କଟା ପୁଦିନା ପତ୍ରକୁ ପକାଇ ନେବା, ତାପରେ ବିରିୟାନୀ ମସଲାକୁ ପକାଇ ନେବା। ଅଳ୍ପ କେଉଡ଼ା ୱାଟରକୁ ଛିଞ୍ଚି ନେବା। ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେବା। ତାପରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେବା। ବର୍ତ୍ତମାନ ଆମର ବିରିୟାନୀ ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଭଲ ଭାବରେ ସିଲ୍ କରିକିନା ଗ୍ୟାସ୍ରେ ଗୋଟେ ତାୱା ବସେଇ ଗରମ ହେବା ପାଇଁ ଦେବା। ତାୱା ଗରମ ହେଇ ଆସିଲା ପରେ ବିରିୟାନୀଟିକୁ ଦମ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ରାଇତା ପ୍ରସ୍ତୁତ କରିବା। ରାଇତା ପାଇଁ ମୁଁ କାକୁଡ଼ି ଓ ଗାଜରକୁ ନେଇଛି। କାକୁଡ଼ି ଗାଜରକୁ ଭଲ ଭାବରେ ଚୋପା ଛାଞ୍ଚି ନେଇ ତାକୁ ଛୋଟ ଛୋଟ ପୁରା ସ୍ମଲ୍ ପିସ୍ରେ କାଟି ନେବା। ଗାଜରକୁ ମଧ୍ୟ ସେହିପରି ଭାବରେ ଛୋଟ ଛୋଟ କରିକିନା କାଟି ନେବା। ଗୋଟେ ବାଉଲରେ ପ୍ରଥମେ କାକୁଡ଼ିକୁ ନେବା, କାକୁଡ଼ି ନେବା ପରେ ଗାଜରକୁ ନେବା। ଘରେ ଭାଜିକି ରଖିଥିବା ଭଜା ଜିରା ଗୁଣ୍ଡକୁ ପକାଇ ନେବା। ତାପରେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ତାପରେ ଆବଶ୍ୟକ ମୁତାବକ ଦହି ପକାଇ ନେବା। ତାପରେ ଭଲ ଭାବରେ ଏହାକୁ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ରାଇତାଟିକୁ ଗୋଳାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ରାଇତା। ବର୍ତ୍ତମାନ ଅଧଘଣ୍ଟା ହୋଇଯାଇଛି, ଆମର ବିରିୟାନୀ ରେଡ଼ି ହୋଇଯାଇଛି। ଦେଖନ୍ତୁ ବିରିୟାନୀଟି କେତେ ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ବିରିୟାନୀକୁ ପ୍ଲେଟ୍ରେ ସର୍ଭ କରିନେବା। ବିରିୟାନୀ ସହିତ ରାଇତାର କମ୍ବିନେସନ୍ ବହୁତ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି ଅତି ସହଜ ଉପାୟରେ ସ୍ୱାଦିଷ୍ଟ ଘର ତିଆରି ଚିକେନ୍ ବିରିୟାନୀ। ଘର ତିଆରି ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ହୋଇଥାଏ ଏବଂ ହେଲ୍ଦି ହୋଇଥାଏ। ଏବେ ଆପଣ ଘରେ ଅତି ସହଜ ଉପାୟରେ ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ ବନେଇ ପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଛି ଓ କେମିତି ଟେଷ୍ଟ ହୋଇଛି। ବିରିୟାନୀ ସହିତ ରାଇତା କେତେ ଡେଲିସିୟସ୍ ଦେଖାଯାଉଛି ନା? କଥାରେ ଅଛି, ବିରିୟାନୀ ବିନା ରାଇତା ଅଧୁରା, ରାଇତା ବିନା ବିରିୟାନୀ ଅଧୁରା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।